ମୌଳିକ ସୁବିଧାରୁ ବଞ୍ଚିତ ରୁଦ୍ରପୁର ବାସିନ୍ଦା ଅସରାଏ ବର୍ଷା ହେଲେ ଜମି ରହୁଛି ପାଣି। ଅଞ୍ଚଳରେ ମାଟି ମାଡ଼ୁନି ବିଏମ୍ସି ସଫେଇ ଗାଡ଼ି। ରାଜଧାନୀ ଭୁବନେଶ୍ୱର 4 ନମ୍ବର ୱାର୍ଡ ରୁଦ୍ରପୁର ଅଞ୍ଚଳର ବାସିନ୍ଦା ଅସରାଏ ବର୍ଷା ହେଲେ ଜମି ରହୁଛି ପାଣି। ନା ହିଁ ଅଞ୍ଚଳରେ ଭଲ ରାସ୍ତାଟିଏ ଅଛି, ନା ଅଳିଆ ଆବର୍ଜନା ସଫା କରାଯାଉଛି। ବିଏମ୍ସି ସଫେଇ ଗାଡ଼ି ଆଜି ଯାଏଁ ଏହି ଅଞ୍ଚଳର ମାଟି ମାଡ଼ି ନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅଣ୍ଟେ ପାଣିରେ ଆମେ ଚାଲୁଛୁ, ଘର ଆମର ଏଇଟା ସାମ୍ନା ରାସ୍ତାକୁ ସାମ୍ନା ଲାଗିଛି, ତାପରେ ବି ଆମେ ବାହାରି ପାରୁନୁ ଘରୁ। ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ କି ବିଏମ୍ସି ବାଲା କି ଗୋଟେ ଦିନ ଦେଖା ବି ନାହିଁ, ସଫା ବି ହଉନି ଏଠି, କିଛି ନାହିଁ। ନାଇଁ ସଫେଇ ବାଲା ଆମେ କେବେ ଦେଖିନୁ। ପାଣି ସମସ୍ୟା, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଏଠି ଲାଗିପାରୁନି, ରାତିରେ ଯେତେ ଚୋର ଖଣ୍ଟ ସବୁ ଏଠି, ଡ୍ରେନ୍ ବି ହେଇପାରୁନି ଗୋଟେ, ଆଉ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବି ଲାଗିପାରୁନି, ମଇଳା ସଫା ହଉନାହିଁ। ମ୍ୟୁନିସିପାଲିଟି ବାଲା ଏଠି ଓଳିଆକୁ ବି ଆସିବେନି ନା ସଫା ଏଠି ବି ଆସିବନି। ରାଜଧାନୀକୁ ସ୍ମାର୍ଟ ସିଟି କରିବା ପାଇଁ ସରକାର କରୁଛନ୍ତି ବିଭିନ୍ନ ଯୋଜନା, କିନ୍ତୁ ବାସ୍ତବ ଚିତ୍ର କ'ଣ ତାହା ଏଠାରେ ଜଳ ଜଳ ହେଇ ଦିଶୁଛି। ନା ହିଁ ଅଞ୍ଚଳରେ ପକ୍କା ରାସ୍ତା ଅଛି, ନା ଡ୍ରେନ୍ ରହିଛି, ରାସ୍ତାରେ ପଡ଼ି ରହିଛି କୁଡ଼ କୁଡ଼ ଅଳିଆ। ରାଜଧାନୀରେ ଡେଙ୍ଗୁ ରୋଗ ନିଜର କାୟା ବିସ୍ତାର କରୁଥିବା ସମୟରେ ବିଏମ୍ସି ତରଫରୁ ମଶା ଧୁଆ ଦିଆଯାଉନଥିବା ମଧ୍ୟ ଲୋକ ଅଭିଯୋଗ କରିଛନ୍ତି। ସବୁବେଳେ ମଶା ଡାଉଁଶ, ଛୁଆମାନଙ୍କ ଦେହ ପା ଖରାପ, ନିଜ ହାତରେ ନିଜେ ପଇସା ଖର୍ଚ୍ଚ କରିକି ଯାହା ରାସ୍ତାଘାଟ କରିବା କଥା, ନହେଲେ କେହି ଗୋଟେ ଆସିକି ଆମର ସୁବିଧା କିଛି କରୁନାହାନ୍ତି। ଆଉ ଦେଖୁଛନ୍ତି ଏବେ କରୋନା ଗଲା, ଡେଙ୍ଗୁ ଆସିଲାଣି, ଚାରିଆଡ଼େ ଅଳିଆ ଆବର୍ଜନା, ଡ୍ରେନେଜ୍ ଲାଇନ୍ ସୁବିଧା ନାହିଁ, କୌଣସି ପ୍ରକାର ସୁବିଧା ଆମର ଏଠି 4 ନମ୍ବର ୱାର୍ଡ଼େ ଆମେ କିଛି ପାଇବାକୁ ପାଉନୁ। କେବେ ବିଏମ୍ସିର ନିଦ ଭାଙ୍ଗିବ ଓ ଏହି ଅଞ୍ଚଳର ଲୋକମାନଙ୍କ ସମସ୍ୟା ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।